ভরসা চাষীঙ্ক কৈলান আন ধন আও সুখ দব বিশ্ব রক্ষা করে সুরক্ষা করে প্রধানমন্ত্রী ফসল বিমা যোজনারু প্রধানমন্ত্রী ফসল বিমা যোজনারু রঘু ভাই কোন হইছি এমিতি মন দুঃখ কাই করছ আরে জিতু কোন করিবি কহিলু এ মরুড়ি সব সত্যানাশ করি দেলা সব ফসল মোর নষ্ট হই গলা বুঝি পারু নেই এ ঘর পরিবার চলাইবি কেমিতি রে ও হো এমিতি হতাশ হুয় না ধৈর্য ধর আরে আরে কহিলু এ মরুড়ি রে কোন তোর কিছু ফসল ক্ষতি হই নে হ্যাঁ কেমিতি ধৈর্য ধরিছু তু কেমিতি নিশ্চিত হই বসিছু তু না রে রঘু ভাই এ নিষ্ঠুর মরুড়ি মোর বি বহুত কিছু ক্ষতি করে দেলা কিন্তু সৌভাগ্যবশত প্রধানমন্ত্রী ফসল বিমা যোজনার না পঞ্জীকরণ করিথিবারু আজি মো ফসল হানির ক্ষতিপূরণ পাইপারিছি হ্যাঁ প্রধানমন্ত্রী ফসল বিমা যোজনা আরে সেইটা পুনি কোন সে কথা তো মু কেবে শুনি নথিলি সত্য না কোন হ্যাঁ দেখ তুমি যদি সেই ফসল বিমা যোজনার পঞ্জীকরণ করিথান্ত তেবে আজি হতাশার দিন দেখি নথান্ত ইয়ে যোজনা বিষয়ে তো মু জানি নথিলি আরে মতে টিকে কহ না দেখ রঘু ভাই ইয়ে নিষ্ঠুর মরুড়ি হুম আম গাঁকু বহুত দুঃখ দেই হ্যাঁ রে কিন্তু প্রধানমন্ত্রী ফসল বিমা যোজনা জরিয়ারে আম ফসল হানির ক্ষতিপূরণ মধ্যে মিলুচি হ্যাঁ ইয়ে তো বহুত ভালো কথা এ বিষয়ে মতে টিকে আউ টিকে বুঝাইকি কহনি কৌচি কৌচি প্রধানমন্ত্রী ফসল বিমা যোজনা হচ্ছে এক সরকারি প্রায়োজিত ফসল বিমা কার্যক্রম এলআইসি পরি আমাকে অল্প কিছু টাকা দিয়ে এ ফসল বিমা যোজনার পঞ্জীকরণ করা পড়ে ফসল বিমা যোজনা হচ্ছে বিভিন্ন প্রাকৃতিক দুর্বিপাক আম নিয়ন্ত্রণের নথিবা হঠাৎ কোণী কারণরু ফসল হানি হওয়া দ্বারা আর্থিক ক্ষতি ভরণা করা ইহা হচ্ছে এক সুরক্ষা কবচ সত কৌচু আরে মো ফসলর যে ক্ষতি হয়েছি ইহা দ্বারা কোন ভরণা হয়ে পারতা হ্যাঁ কিন্তু আরে যেহেতু মতো টিকে খোলিকি কহিলু এ যোজনার কেউ কেউ প্রকার ক্ষতির সব ভরণা হয়ে পার কৌচি মু ইরি যাইথিলি সেউঠু লিফলেট আনিছি এথিরে দেখো চারি প্রকার ক্ষতিপূরণ আমি পাইপারিবা আচ্ছা প্রথম হেলা বুণা রুয়া কিংবা গজা নষ্ট জনিত ক্ষতি ইহার অর্থ হেলা জমি প্রস্তুতি পরে বুণা রুয়া নকরি পারিবা কিংবা বন্যা অথবা মরুড়ি যোগু গজা নষ্ট হয়ে যিবা আউ দ্বিতীয় প্রকার ক্ষতি হেলা জমিরে থিবা ফসলর বন্যা বাত্যা মরুড়ি কিংবা রোগ পোক আক্রমণ আদি কারণরু নষ্ট হবা আউ তৃতীয় প্রকার ক্ষতি হেলা অদিনিয়া বর্ষা কিংবা ঝড় তোফান যোগু অমল সময়রে ফসল নষ্ট হবা আরে বাহ ইয়ে তো বহুত ভালো কথা যেকোনসি কারণরু ফসল যদি ক্ষতি হইথিব এই বিমা যোজনা দ্বারা তার সব ক্ষতিপূরণ মিলুছি আউ বাহ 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 আউ চতুর্থ প্রকার ফসল নষ্ট আঞ্চলিক প্রাকৃতিক দুর্বিপাক যোগু যেমিতিকি বর্ষা কুয়াপথর বৃষ্টি বজ্রপাত মাটি ধসিবা বালি চরিবা কিংবা নিয়া লাগিবা জনিত হইথিবা ক্ষতি আরে জিতু মতে কহিলু এই ফসল বিমা যোজনা অন্তর্গতরে কেউ কেউ ফসল সবু আসুচি ইহা অধীনরে অনেক ফসল রয়েছে আচ্ছা যেপরিকি খরিফ ঋতুরে প্রধানমন্ত্রী ফসল বিমা যোজনার অন্তর্ভুক্ত ফসলগুড়িক হেলা ধান বাদাম মক্কা হরড় অদা তুলা ও হলদী আউ রবি ঋতুরে প্রধানমন্ত্রী ফসল বিমা যোজনার অন্তর্ভুক্ত ফসলগুড়িক হেলা ধান বিড়ি মুগ বাদাম সরিষ পিঁয়াজ আলু আখু ও সূর্যমুখী প্রধানমন্ত্রী ফসল বিমা যোজনার চাষী এবং ভাগ চাষী সমস্ত পঞ্জীকরণ করে পারিবে পঞ্জীকরণ করা পুরা সহজ এই যোজনা পাই ব্যাঙ্করু ঋণ নেইথিবা চাষীকু ব্যাঙ্ক নিজ পক্ষরু পঞ্জীকরণ করিথায় বুঝিলু রঘু ভাই তো পরি চাষী যে মানে ব্যাঙ্করু ঋণ ন নেইথিবে সেমানে বি পঞ্জীকরণ করি পারিবে আচ্ছা কোঠি করি পারিবে না গ্রাম পঞ্চায়েতর জনসেবা কেন্দ্র হেউ
କିମ୍ବା ନିକଟସ୍ଥ ବ୍ୟାଙ୍କ ହେଉ କିମ୍ବା ସମବାୟ ସମିତି ହେଉ କିମ୍ବା ଅଧିକୃତ ବୀମା ଏଜେଣ୍ଟ, ନହେଲେ ଶେଷରେ ଅନଲାଇନରେ ବି ସେମାନେ ପଞ୍ଜୀକରଣ କରିପାରିବେ। ହଁ, ବୁଝିଗଲି ରେ ଜିତୁ। ଆଉ ଗୋଟେ କଥା ମନେ ରଖ, ପଞ୍ଜୀକରଣ ବେଳେ କ'ଣ କ'ଣ ଦରକାର, ଜମି ପଟ୍ଟା, କାଗଜପତ୍ର, ବ୍ୟାଙ୍କ ପାସ୍ବୁକ୍, ଏମିତିକି ସାଙ୍ଗରେ ମୋବାଇଲ ନମ୍ବର ବି ନେଇଥିବ। ଫସଲ ବୁଣା ସମ୍ବନ୍ଧୀୟ ସ୍ୱକୀୟ ଘୋଷଣାନାମା, ଆଧାର କାର୍ଡ଼ ବା ଆଧାର ପଞ୍ଜୀକରଣ ନମ୍ବର। ଆଉ ହଁ, ଭାଗ ଚାଷୀ ଓ ବନ୍ଧା ଚାଷୀମାନେ ଜମି ମାଲିକଠାରୁ ଘୋଷଣାପତ୍ର ମଧ୍ୟ ସାଙ୍ଗରେ ନେଇଥିବା ଦରକାର। ଏସବୁ କାଗଜପତ୍ର ତ ମୋ ପାଖରେ ଅଛି। ଏହାପରେ ସବୁଠୁ ବଡ଼ କଥା ହେଲା କେବେ ପଞ୍ଜୀକରଣ କରିବ। ସମସ୍ତ ବୀମାଭୁକ୍ତ ଫସଲ ଖରିଫ ଋତୁରେ ଜୁଲାଇ 31 ତାରିଖ ପୂର୍ବରୁ ତୁମକୁ ପଞ୍ଜୀକରଣ କରିବା ଦରକାର, ଆଉ ରବି ଋତୁ ପାଇଁ 31 ଡିସେମ୍ବର ପୂର୍ବରୁ ପଞ୍ଜୀକରଣ କରିବା ଦରକାର। ବୁଝିଲ ରଘୁ ଭାଇ, ମୁଁ ଭାବୁଛି ଏ ଫସଲ ବୀମା ବିଷୟରେ ତୁମକୁ ଅଧିକ ଜାଣିବା ଦରକାର। ତାହେଲେ ଚାଲ ତୁମ ଘରକୁ ଯିବା, ସେଇଠି ଆମେ କଥା ହେବା। ହଉ ଚାଲ ଚାଲ ଚାଲ। ବସ୍। ମ୍ୟାଡାମ ନମସ୍କାର। ନମସ୍କାର। ଇଏ ହେଉଛନ୍ତି ମୋର ପଡ଼ୋଶୀ ରଘୁ ଭାଇ। ଆଚ୍ଛା ଆଚ୍ଛା, ବସନ୍ତୁ ନା ମ୍ୟାଡାମ। ଆଉ ସବୁ ମ୍ୟାଡାମ, ଇଏ ହେଉଛନ୍ତି ରଘୁ ଭାଇ। ଏଇ ମରୁଡ଼ିରେ ତାଙ୍କର ସବୁ ଫସଲ ନଷ୍ଟ ହେଇଯାଇଛି। ଓହ, ବଡ଼ ଦୁଃଖର କଥା। ଆଚ୍ଛା ରଘୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ତ ତୁମେ ପଞ୍ଜୀକରଣ କରିଥିବ। ସେଇଥିପାଇଁ ମ୍ୟାଡାମ ଆମେ ସେଇ ଫସଲ ବୀମା ଯୋଜନା ବିଷୟରେ କଥା ହଉଥିଲୁ, ଆପଣ ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ। ନିଶ୍ଚୟ ବୁଝେଇଦେବି। ବର୍ତ୍ତମାନ ତ ମୁଁ ବିହନ ଉପରେ ପ୍ରଶିକ୍ଷଣ ଦେବାକୁ ଯାଉଛି, ତଥାପି ମୋ ପାଖରେ ସମୟ ଅଛି, ହେଲେ ଆସ ଆମେ ଏଇଠି ବସିକି ଆଲୋଚନା କରିନେବା। ଜିତୁ, ଆଜ୍ଞା, ଗତ ବର୍ଷ ତୁମେ ଫସଲ ବୀମା ଯୋଜନା ଉପରେ ବ୍ଲକ ସ୍ତରୀୟ ପ୍ରଶିକ୍ଷଣରେ ଭାଗ ନେଇଥିଲ ନା? ହଁ ମ୍ୟାଡାମ, ଅଭିଜ୍ଞତାରୁ ମୁଁ ରଘୁ ଭାଇକୁ ଫସଲ ବୀମା ଯୋଜନା ବିଷୟରେ ବୁଝାଉଥିଲି। ଯାହା ହେଉ ଜିତୁ, ସତରେ ମୋତେ ବହୁତ ଖୁସି ଲାଗୁଛି। ତୁମେ ନିଜେ ବୁଝିବା ସହିତ ନିଜେ ପଞ୍ଜୀକରଣ କରିବା ସହିତ ତୁମର ସାଇ ପଡ଼ିଶାରେ ଏସବୁ ବିଷୟରେ ଆଲୋଚନା କରୁଛ, ସେମାନଙ୍କୁ ବୁଝାଉଛ ଏବଂ ସେମାନଙ୍କୁ ପଞ୍ଜୀକରଣ କରିବା ପାଇଁ ମଧ୍ୟ କହୁଛ। କିନ୍ତୁ ମୋ ମତରେ ଆମର ଏଇ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିବା ପୂର୍ବରୁ କୃଷକମାନେ ଆମ ଯୋଜନା ବିଷୟରେ ଭଲ ଭାବରେ ଜାଣିବା ନିହାତି ଆବଶ୍ୟକ। ରଘୁ, ତୁମେ ଜାଣିଛ ପ୍ରିମିୟମ ବା ବୀମା କିସ୍ତି କ'ଣ? ମ୍ୟାଡାମ, ମୋର ଗୋଟିଏ LIC ବୀମା ଅଛି। 6 ମାସରେ ଥରେ କିଛି କିଛି ପଇସା ଜମା କରିବାକୁ ପଡ଼ିଥାଏ। ଆରେ ବାହ, ପ୍ରତି 6 ମାସରେ ଯେଉଁ ଟଙ୍କା ଭରୁଛ ତାକୁ ହିଁ ତ ପ୍ରିମିୟମ ବୋଲି କୁହାଯାଏ। ଠିକ୍ ସେହିପରି ଫସଲ ବୀମା ପାଇଁ ନିଜର ଫସଲର କ୍ଷତିପୂରଣକୁ ସୁନିଶ୍ଚିତ କରିବା ପାଇଁ ଆଉ ଫସଲ ଋତୁରେ କିଛି କିଛି ଟଙ୍କା ଭରିବା ପାଇଁ ତାକୁ ହିଁ ପ୍ରିମିୟମ କୁହାଯାଏ। ଆଚ୍ଛା, ଆଉ ଶୁଣ, ଫସଲ ବୀମା ଯୋଜନା ଅନ୍ତର୍ଗତ ବିଭିନ୍ନ ଜିଲ୍ଲା ପାଇଁ ଏହି ପ୍ରିମିୟମ ରାଶି ଭିନ୍ନ ଭିନ୍ନ ହୋଇଥାଏ। ସରକାର ମଧ୍ୟ ଏଥିପାଇଁ ରିହାତି ଦେଇଥାନ୍ତି, ଯେଉଁଥିପାଇଁ କି କୃଷକମାନଙ୍କୁ ଅଳ୍ପ କିଛି ଟଙ୍କା ପ୍ରିମିୟମ ଆକାରରେ ଦେବାକୁ ପଡ଼ିଥାଏ। ଭଲ କଥା। ହଁ, ଧାନ ପାଇଁ ମୋଟ ପ୍ରିମିୟମ ଏକର ପିଛା 600 ଟଙ୍କାରୁ ଆରମ୍ଭ କରି 3,900 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ ଏବଂ ସବସିଡି ପରେ ଏକର ପିଛା 324 ଟଙ୍କାରୁ 519 ଟଙ୍କା ମଧ୍ୟରେ ରହିଥାଏ। ଆଚ୍ଛା, ଇଏ ତ ବହୁତ ଭଲ କଥା, ଆଉ ଇଏ ତ ଆମ ପାଇଁ ବହୁତ ସହାୟକ ହେବ। ମ୍ୟାଡାମ, ଧରି ନିଆଯାଉ ମୁଁ ପଞ୍ଜୀକରଣ କଲି, ଇଏ ଚାଷର କ୍ଷତିପୂରଣ ପାଇଁ କେତେ ଟଙ୍କା ମିଳିବ ସେ କଥା ବି ଟିକେ ବୁଝେଇ କୁହନ୍ତୁ। ଯଦି ତୁମର ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବ, ଯାହାକି ଏବେ ହେଇଛି, ସେହି କ୍ଷେତ୍ରରେ ଏକର ପିଛା 16,000 ଟଙ୍କାରୁ ଆରମ୍ଭ କରି 26,000 ଟଙ୍କା ପାଇପାରିବ, ଯାହାକି ବିଭିନ୍ନ ଅଞ୍ଚଳ ବା ବିଭିନ୍ନ ଜିଲ୍ଲା ପାଇଁ ଏହି ରାଶି ଭିନ୍ନ ଭିନ୍ନ ହୋଇଥାଏ। ଏହି କ୍ଷତିପୂରଣ ଅର୍ଥକୁ ସମ୍ ଇନସର୍ଡ ବା ବୀମା ରାଶି କୁହାଯାଏ। ବାଃ ଭଗବାନ, କି ସୁଯୋଗ! ପଞ୍ଜୀକରଣ କରିନଥିବାରୁ ଏ ସୁଯୋଗ ମୁଁ ହରେଇଲି। ଆର ଋତୁରେ ନିଶ୍ଚୟ ପଞ୍ଜୀକରଣ କରେଇ ନେବି। ରଘୁ ଭାଇ, ଏଇଟା ହେଉଛି ଭଲ ନିଷ୍ପତ୍ତି। ଠିକ୍ ଅଛି, ବର୍ତ୍ତମାନ ମୁଁ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବି, ଯେଉଁଥିରେ ସରକାର ଫସଲ ନଷ୍ଟକୁ କିପରି ହିସାବ କରନ୍ତି ସେ ବିଷୟରେ କହିବି। ଧାନ ଫସଲ ପାଇଁ ବୀମାର ଏକକ ଗ୍ରାମ ପଞ୍ଚାୟତ ହୋଇଥିବା ସମୟରେ ଅନ୍ୟ ଫସଲଗୁଡ଼ିକ ପାଇଁ ଏହା ବ୍ଲକ ଅଟେ। ଫସଲ ବୀମା ଯୋଜନାରେ ସରକାର ଗ୍ରାମ ପଞ୍ଚାୟତ ସ୍ତରରେ ଫସଲ ନଷ୍ଟକୁ ହିସାବ କରିଥାନ୍ତି, କିନ୍ତୁ ବ୍ୟକ୍ତିଗତ ଜମି ହିସାବରେ ନୁହେଁ।
ଏବଂ ଯେଉଁ ଗ୍ରାମ ପଞ୍ଚାୟତ କ୍ଷତିର ସମ୍ମୁଖୀନ ହୋଇଥାଏ ତାହାକୁ ହିଁ ବିଜ୍ଞପିତ କରିଥାନ୍ତି। ଆଚ୍ଛା, ବୁଝିଗଲି। ଯଦି ମୋ ଫସଲ ନଷ୍ଟ ହୋଇଯାଇଥାଏ ତାହେଲେ ଏଇ ଯୋଜନା ଦ୍ୱାରା ଯେ ସବୁ ସମୟରେ କ୍ଷତି ଭରଣା ହେବ ତାର କିଛି ମାନେ ନାହିଁ। ଠିକ୍ ବୁଝିଲ ରଘୁ ଭାଇ। ଯଦି କେବଳ ତୁମ ଗ୍ରାମ ପଞ୍ଚାୟତ ଫସଲ କ୍ଷତିରେ ପ୍ରଭାବିତ ହୋଇଥିବ ଏବଂ ସରକାରଙ୍କ ଦ୍ୱାରା ବିଜ୍ଞପିତ ହୋଇଥିବ ତେବେ ଯାଇ ତୁମ ଗ୍ରାମ ପଞ୍ଚାୟତର ପଞ୍ଜୀକୃତ ହୋଇଥିବା ଚାଷୀମାନଙ୍କୁ କ୍ଷତିପୂରଣ ମିଳିପାରିବ। ନା, ମୋତେ ଲାଗୁଛି ଏ ଯୋଜନା ଦ୍ୱାରା ମୁଁ ଉପକୃତ ହେଇନପାରେ। ଆରେ ରଘୁ ଭାଇ, ଟିକେ ଥର ମ୍ୟାଡାମ କ'ଣ କହୁଛନ୍ତି ଟିକେ ଶୁଣୁ। ସେମିତି ନୁହେଁ ରଘୁ, ପାଣିପାଗ ଜନିତ ବିପଦ ଯେମିତିକି ବନ୍ୟା ମରୁଡ଼ି ଇତ୍ୟାଦି ଦ୍ୱାରା ପୁରା ଗ୍ରାମାଞ୍ଚଳ କ୍ଷତିଗ୍ରସ୍ତ ହୋଇଥାଏ, କେବଳ ଜଣଙ୍କର ହୁଏ ନାହିଁ। ଏଣୁ ତୁମ ପରି ଅଞ୍ଚଳର ଅନ୍ୟ ଚାଷୀମାନେ ମଧ୍ୟ ଫସଲ ହାନିର ସାମ୍ନା କରିବାର ଆଶଙ୍କା ବହୁତ ଅଧିକ ଥାଏ। କ'ଣ କିଛି ବୁଝିପାରିଲୁ? ହଁ, ମୁଁ ତ ବୁଝିଗଲି, ତମେ ଟିକେ ବୁଝ। ଗତ ଋତୁରେ ଆମ ଗ୍ରାମ ପଞ୍ଚାୟତର ଅଧିକାଂଶ ଲୋକ ମରୁଡ଼ି ଯୋଗୁଁ ଫସଲ କ୍ଷତିର ସମ୍ମୁଖୀନ ହୋଇଥିଲେ। ମୋର ମଧ୍ୟ ଫସଲ ହାନି ହୋଇଥିଲା, କିନ୍ତୁ ପାର୍ଥକ୍ୟ ଏତିକି ଥିଲା ମୋ କ୍ଷତିପୂରଣ ମୁଁ ପାଇଯାଇଥିଲି, କାରଣ ମୁଁ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିଥିଲି। ବୁଝିଗଲି ମ୍ୟାଡାମ, ଆପଣ କହିଲେ ଯେ ଏସବୁର ହିସାବ ଗ୍ରାମ ପଞ୍ଚାୟତ ସ୍ତରରେ ହୋଇଥାଏ, ହେଲେ ଏସବୁ କିଏ ଆଉ କେମିତି ହିସାବ କରନ୍ତି ସେ ବିଷୟରେ ଟିକେ ବୁଝେଇକି କୁହନ୍ତୁ। ରଘୁ, କ୍ଷତି କେତେ ହୋଇଛି ତାର ହିସାବ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ହିସାବ କ୍ଷତିର ପ୍ରକାର ଉପରେ ନିର୍ଭର କରିଥାଏ। ଆମର ଏଇ ଯୋଜନାରେ ଚାରି ପ୍ରକାରର କ୍ଷତି ସାମିଲ ଅଛି। ତାହା ହେଲା, ପ୍ରଥମରେ ବିହନ ବୁଣାରେ ବାଧା, ଦ୍ୱିତୀୟରେ ଫସଲ ନଷ୍ଟ, ତୃତୀୟରେ ଫସଲ ଅମଳ ସମୟର କ୍ଷତି, ଚତୁର୍ଥରେ ହେଉଛି ସ୍ଥାନୀୟ ଦୁର୍ବିପାକ। ଅଲଗା ଅଲଗା କ୍ଷତିର ହିସାବ ବି ଭିନ୍ନ, ଏଇଟା କେମିତି ହବ କହିଲ? ବୁଝିଲ ରଘୁ ଭାଇ, ଫସଲ ବୀମା ଯୋଜନା ପ୍ରଶିକ୍ଷଣରେ ଯାଇ ମୁଁ ଏସବୁ ଶିଖିଥିଲି। ମ୍ୟାଡାମ ଆଉ ଟିକେ ଭଲରେ ବୁଝେଇ ଦିଅନ୍ତୁ। ରଘୁ, ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ କେଉଁ ସବୁ ମୁଖ୍ୟ ଫସଲ କ୍ଷତି ପାଇଁ ବୀମା ରହିଛି ସେସବୁ ବିଷୟରେ ତୁମେ ବୁଝିସାରିଲଣି। ହଁ ମ୍ୟାଡାମ, ଜିତୁ ମୋତେ ସେ ବିଷୟରେ ଭଲ ଭାବରେ ବୁଝେଇଛି। ଠିକ୍ ଅଛି ରଘୁ, ମୁଁ ଏବେ କହୁଛି ଆମ ଯୋଜନାରେ କ୍ଷତିର ଆକଳନ କେମିତି କରାଯାଏ। ପ୍ରଥମ ହେଲା ବିହନ ବୁଣିବା କିମ୍ବା ଚାରା ରୋପଣ ସମୟରେ କ୍ଷତି ହେଲେ। ବିହନ ବୁଣାରେ ବାଧା ଉପୁଜିବା ଅର୍ଥ ଜମିର ପ୍ରସ୍ତୁତି ପରେ ବନ୍ୟା କିମ୍ବା ମରୁଡ଼ି ଯୋଗୁଁ ଚାଷୀ ବିହନ ନ ବୁଣିପାରିବା କିମ୍ବା ରୁଆ ପୋତା ନ କରିପାରିବା। ଯଦି ଏକ ଗ୍ରାମ ପଞ୍ଚାୟତରେ ବୀମାଭୁକ୍ତ ଫସଲର 75% ଅଞ୍ଚଳରେ ବୁଣା କିମ୍ବା ରୁଆ ହୋଇନପାରେ, ତେବେ ସରକାର ସେହି ଗ୍ରାମ ପଞ୍ଚାୟତକୁ ବିହନ ବୁଣା ବା ଚାରା ରୋପଣ ଜନିତ କ୍ଷତିଗ୍ରସ୍ତ ବୋଲି ଘୋଷଣା କରିବେ। ସେହି ଗ୍ରାମ ପଞ୍ଚାୟତର ପଞ୍ଜୀକୃତ କୃଷକମାନଙ୍କୁ ବୀମା ରାଶିର 25% କ୍ଷତିପୂରଣ ଭାବେ ମିଳିବ, ଯାହାକି ଏକର ପିଛା 4,000-6,500 ମଧ୍ୟରେ ହେବ। ଥରେ ଏଥିପାଇଁ କ୍ଷତିପୂରଣ ସ୍ଥିର ହୋଇ ମିଳିଗଲେ ବୀମା ଚୁକ୍ତି ଶେଷ ହୋଇଯାଇଥାଏ। ଦ୍ୱିତୀୟ କ୍ଷତି ବନ୍ୟା କିମ୍ବା ମରୁଡ଼ି କିମ୍ବା ରୋଗ ପୋକ ଆକ୍ରମଣ ଯୋଗୁଁ ଜମିରେ ଫସଲ ଥିବା ସମୟରେ କ୍ଷତି ହେଲେ, ଫସଲ କ୍ଷତିର ଆକଳନ ପାଇଁ ସରକାର ପ୍ରତି ଗ୍ରାମ ପଞ୍ଚାୟତର 4 ଜମିର ଫସଲ ଉତ୍ପନ୍ନର ହିସାବ କରିଥାନ୍ତି। ଫସଲ ହାନିର ପ୍ରତିଶତ ହିସାବ କରିବା ପାଇଁ ସରକାର ବିଗତ 5 ସାଧାରଣ ବର୍ଷର ହାରାହାରି ଫସଲ ଅମଳକୁ ତୁଳନା କରିଥାନ୍ତି। ଯଦି ଆକଳନ ଅନୁଯାୟୀ ଅତି କମ୍‌ରେ 30% ଫସଲ କ୍ଷତି ହୋଇଥାଏ, ତେବେ ସରକାର ସେହି ଗ୍ରାମ ପଞ୍ଚାୟତକୁ ଫସଲ ହାନି ପଞ୍ଚାୟତ ଭାବେ ଘୋଷଣା କରିଥାନ୍ତି। ଫସଲ ହାନି ଘୋଷଣା କରିବାକୁ ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାନଦଣ୍ଡ, ଯାହାକି ଅଧିକାଂଶ କୃଷକ ଜାଣିନଥାନ୍ତି। ସେହି ଗ୍ରାମ ପଞ୍ଚାୟତର ସମସ୍ତ ପଞ୍ଜୀକୃତ କୃଷକ କ୍ଷତିପୂରଣ ଟଙ୍କା ପାଇଥାନ୍ତି, କିନ୍ତୁ ଗ୍ରାମ ପଞ୍ଚାୟତ ସହିଥିବା କ୍ଷତିର ପ୍ରତିଶତ ଉପରେ କ୍ଷତିପୂରଣ ଟଙ୍କା କେତେ ହେବ ତାହା ନିର୍ଭର କରିଥାଏ। ଏଣୁ ଫସଲ କ୍ଷତି ଉପରେ ଗ୍ରାମ ପଞ୍ଚାୟତଗୁଡ଼ିକ ମଧ୍ୟରେ କ୍ଷତିପୂରଣ ରାଶି ଭିନ୍ନ ଭିନ୍ନ ହୋଇଥାଏ। ତୃତୀୟ ପ୍ରକାରର କ୍ଷତି ଧାନ କଟାର 14 ମଧ୍ୟରେ ବର୍ଷା, ଘୂର୍ଣ୍ଣିବାତ୍ୟା
କିମ୍ବା କୁଆପଥର ଝଡ଼ ହେତୁ ଧାନ କଟା ପରବର୍ତ୍ତୀ ଅମଳ ଜନିତ କ୍ଷତି ରୂପେ ନିଆଯାଇଥାଏ। ଅଦିନିଆ ବର୍ଷା ଯୋଗୁଁ ଅମଳ ହୋଇଥିବା ଫସଲର କ୍ଷତି ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। କିନ୍ତୁ କ୍ଷତି ଘଟିବାର ତିନି ଦିନ ମଧ୍ୟରେ କ୍ଷତିଗ୍ରସ୍ତ କୃଷକମାନେ ସିଧାସଳଖ ବୀମା କମ୍ପାନୀ କିମ୍ବା ସମ୍ପୃକ୍ତ ବ୍ୟାଙ୍କ, ସ୍ଥାନୀୟ କୃଷି ବିଭାଗ, ସରକାର କିମ୍ବା ଜିଲ୍ଲା ଅଧିକାରୀଙ୍କ ନିଃଶୁଳ୍କ ନମ୍ବର 011-233-81092 କିମ୍ବା 011-233-82012 ରେ ଫୋନ୍ କରି ସୂଚନା ଦେଇପାରିବେ। ଘଟଣାସ୍ଥଳକୁ ଅନୁଧ୍ୟାନ କରି କମିଟି ଦ୍ୱାରା କରାଯାଇଥିବା କ୍ଷତିର ଆକଳନ ଅନୁଯାୟୀ କ୍ଷତିପୂରଣ ଟଙ୍କା କେତେ ତାହା ନିର୍ଭର କରିବ। ଇଏ ତ ବହୁତ ଜଟିଳ କଥା। ମ୍ୟାଡ଼ାମ, ମୋ ଭଳିଆ ଜଣେ ଲୋକ ଏ ଜଟିଳ କଥା ବୁଝିବ କେମିତି? ତୋତେ କ'ଣ ଲାଗୁଛି ଜିତୁ? ସେ କଥା ସତ ଯେ, ପ୍ରଥମେ ପ୍ରଥମେ ୟାକୁ ବୁଝିବାକୁ ଟିକେ କଷ୍ଟ ଲାଗିବ। ଆଚ୍ଛା ମ୍ୟାଡ଼ାମ, ଆପଣ ରଘୁଭାଇଙ୍କୁ ସରଳ ଭାଷାରେ ବୁଝେଇଦେବେ କି? ହଁ ହଁ, ମୁଁ ସେଇଆ କରୁଛି। ଏକରେ ହେଲା, ଫସଲ ବୀମା ଯୋଜନାରେ ବିହନ ନଷ୍ଟ, ଫସଲ ନଷ୍ଟ ଏବଂ ଅମଳ ପରେ ଫସଲ ନଷ୍ଟ ପାଇଁ କ୍ଷତିପୂରଣ ମିଳିଥାଏ। ଦ୍ୱିତୀୟରେ ହେଲା, ଫସଲ ବୀମା ଯୋଜନାରେ ଗ୍ରାମ ପଞ୍ଚାୟତ ସ୍ତରରେ ହୋଇଥିବା ହାରାହାରି କ୍ଷତି ପାଇଁ କ୍ଷତିପୂରଣ ମିଳିଥାଏ। ତିନିରେ, ଯଦି ଏକ ଗ୍ରାମ ପଞ୍ଚାୟତର ଶତକଡ଼ା 75% ଚାଷୀ ବିହନ ବୁଣିବା କିମ୍ବା ରୁଆପୋତା କରିବାରେ ଅସମର୍ଥ ହେବେ, ତେବେ ସେହି ଗ୍ରାମ ପଞ୍ଚାୟତର ପଞ୍ଜୀକୃତ ଚାଷୀ କ୍ଷତିପୂରଣ ପାଇବେ। ଆଉ ଚାରିରେ, ଯଦି ବିଚାରିତ ଅମଳରେ କ୍ଷତି ଅତିକମ୍ରେ 30% ସ୍ଥିରୀକୃତ ହୁଏ, ତେବେ ସରକାର ସେହି ଗ୍ରାମ ପଞ୍ଚାୟତଗୁଡ଼ିକୁ ଫସଲ କ୍ଷତି ବୋଲି ବିଜ୍ଞପିତ କରିଥାନ୍ତି। ଆଉ ପାଞ୍ଚରେ ହେଲା, ଅଦିନିଆ ବର୍ଷା ଯୋଗୁଁ ଅମଳ ହୋଇଥିବା ଫସଲ ନଷ୍ଟ ହୋଇଗଲେ କୃଷକମାନେ କ୍ଷତି ହେବାର ତିନି ଦିନ ମଧ୍ୟରେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ସୂଚନା ଦେବେ। ଫସଲ ଅମଳ ପରବର୍ତ୍ତୀ କ୍ଷତି ଧାନ ଅମଳର 14 ଦିନ ମଧ୍ୟରେ ଘଟିଥିଲେ ହେଁ କ୍ଷତିପୂରଣ ମିଳିବାର ସମ୍ଭାବନା ଥାଏ। ଜିତୁ, ମ୍ୟାଡ଼ାମଙ୍କ ଉପରେ ଖରା ବହୁତ ପଡୁଛି, ଦେଖୁନ। ମ୍ୟାଡ଼ାମ, ଏଠି ଖରା ବହୁତ ହେଉଛି, ଚାଲନ୍ତୁ ଆମ ଆର ଘର ଅଗଣାର ବସିକି କଥା। ଆଚ୍ଛା ଆଚ୍ଛା, ଠିକ୍, ଚାଲନ୍ତୁ ସେଇଠି ବୁଝେଇଦେବେ ନା, କ'ଣ କହୁଛୁ? ଆରେ ବସ୍ ଜିତୁ, ବସ୍ ରେ। ହଁ ମୁଁ ବସ। ହଁ ହଁ ବସ। ଆଚ୍ଛା ମ୍ୟାଡ଼ାମ, ମୋର ଯଦି ଫସଲ ନଷ୍ଟ ହୋଇଯାଇଥିବ କିନ୍ତୁ ଗ୍ରାମ ପଞ୍ଚାୟତ ଫସଲ କ୍ଷତିଗ୍ରସ୍ତ ବୋଲି ବିଜ୍ଞପିତ ହୋଇନଥିବ, ଏ କ୍ଷେତ୍ରରେ ମୁଁ କ'ଣ କରିବି? ମୁଁ ପଞ୍ଜୀକରଣ କରିକି ମଧ୍ୟ ମୋତେ କ'ଣ ବୀମା ରାଶି ମିଳିବନି ନା? ତୁମେ ଠିକ୍ କହିଛ ଜିତୁ, ଏପରି ପରିସ୍ଥିତିକୁ ବେସିସ୍ ରିସ୍କ କୁହାଯାଏ। ଏପରି ସ୍ଥଳେ ତିନି ପ୍ରକାର ସ୍ଥିତିର ସମ୍ଭାବନା ରହିଥାଏ। ପ୍ରଥମରେ, ଯଦି ତୁମର କ୍ଷତି ହୋଇଥାଏ ଆଉ ଗ୍ରାମ ପଞ୍ଚାୟତ ମଧ୍ୟ କ୍ଷତିଗ୍ରସ୍ତ ଘୋଷିତ ହୋଇଥାଏ, ଏହା ମାନେ ତୁମର କ୍ଷତି ଗ୍ରାମ ପଞ୍ଚାୟତ କ୍ଷତିର ସମତୁଲ ହୋଇଥାଏ, ତେବେ ତୁମେ କ୍ଷତି ପାଇଁ କ୍ଷତିପୂରଣ ଟଙ୍କା ପାଇବ। ଆଉ ଦ୍ୱିତୀୟରେ, ଯଦି ତୁମେ କ୍ଷତି ସହିଛ କିନ୍ତୁ ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ ବୋଲି ବିଜ୍ଞପିତ ହୋଇନାହିଁ, ସେ କ୍ଷେତ୍ରରେ ତୁମ କ୍ଷତି ଗ୍ରାମ ପଞ୍ଚାୟତର ହାରାହାରି କ୍ଷତିଠାରୁ ଅଧିକ ହେଲା, ତେବେ ତୁମେ ତୁମ କ୍ଷତି ପାଇଁ କ୍ଷତିପୂରଣ ଟଙ୍କା ପାଇବ ନାହିଁ। ଆଉ ତୃତୀୟରେ, ଯଦି ତୁମର କିଛି କ୍ଷତି ହୋଇନି କିନ୍ତୁ ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ ବୋଲି ବିଜ୍ଞପିତ ହୋଇଛି, ତା ଅର୍ଥ ତୁମ କ୍ଷତି ଗ୍ରାମ ପଞ୍ଚାୟତର ହାରାହାରି କ୍ଷତିଠାରୁ କମ୍, ସେ କ୍ଷେତ୍ରରେ ତୁମର କ୍ଷତି ନ ହୋଇଥିଲେ ବି ତୁମେ କ୍ଷତିପୂରଣ ଟଙ୍କା ପାଇବ। ମ୍ୟାଡ଼ାମ, ଏ ତିନୋଟି ପରିସ୍ଥିତି ମୁଁ ଆଗରୁ ଜାଣିନଥିଲି, ମୋ ପାଇଁ ପୁରା ନୂଆ। ଯା ହଉ, ଏବେ ସବୁ ଜାଣିପାରିଲି, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆରେ ରଘୁ ଭାଇ, କ'ଣ ମୁଣ୍ଡରେ କିଛି ପଶିଲା ନା ନାହିଁ? ଆରେ ଜିତୁ, ମ୍ୟାଡ଼ାମ ଏ ବିଷୟରେ ଜିତୁ ମୋତେ ବହୁତ କିଛି ବୁଝେଇଥିଲା, ତାପରେ ତାକୁ ମିଶେଇକି ଆହୁରି ଆପଣ ବୁଝେଇଲେଣି, କଥାଟା ତ ଭାରି ଜଟିଳ ଲାଗୁଛି। ଏଭଳିଆ ଜଟିଳ କଥା ମୋ ମୁଣ୍ଡରେ ଜମା ପଶିବନି। ନା ନା ମ୍ୟାଡ଼ାମ,
ରଘୁ, ଦେଖ, ଏସବୁକୁ ସହଜ କରିବା ପାଇଁ ତୁମେ ପ୍ରତି କାର୍ଯ୍ୟକୁ ବିଭିନ୍ନ ସୋପାନରେ ଭାଗ କରିଦିଅ। ଟିକେ ଭଲ ଭାବରେ ଦେଖ, ସୋପାନ ସହିତ ଜଡ଼ିତ ରୁହ, ଅନୁସରଣ କର। ବିକଳ୍ପ ଭାବରେ ତୁମେମାନେ ମଧ୍ୟ ଏହି ଜ୍ଞାନ ଅର୍ଜନ କରି ଫସଲ ଅମଳ କରିପାରିବ ନିଜର ଲକ୍ଷ୍ୟ ଅନୁସାରେ। ଯେପର୍ଯ୍ୟନ୍ତ ତୁମେ ଲକ୍ଷ୍ୟ ହାସିଲ କରିନାହଁ, ସେ ପର୍ଯ୍ୟନ୍ତ ଏହି ପଦ୍ଧତିକୁ ଅନୁସରଣ କର। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ତୁମେ ସେଥିରୁ ଓହର ନାହିଁ। ଆପଣ ଠିକ୍ କହୁଛନ୍ତି ମ୍ୟାଡ଼ାମ, ମୁଁ ଏହାକୁ ବହୁବାର ପଢ଼ିଛି, ଆଉ ଯେପର୍ଯ୍ୟନ୍ତ ମୁଁ ନ ବୁଝିପାରିଛି ସେ ପର୍ଯ୍ୟନ୍ତ ମନେ ମନେ ପୁନରାବୃତ୍ତି ମଧ୍ୟ କରିଛି, ଆଉ ଏହା ମୋତେ ଉଚିତ ନିଷ୍ପତ୍ତି ନେବାରେ ସାହାଯ୍ୟ ମଧ୍ୟ କରିଛି, ଆଉ ଏହାଦ୍ୱାରା ମୁଁ ଲାଭବାନ ମଧ୍ୟ ହୋଇପାରିଛି। ବହୁତ ଭଲ ଜିତୁ, ତୁମର ଏହି ପ୍ରଚେଷ୍ଟା ଆଉ ନିଜ ଉପରେ ଥିବା ଆତ୍ମବିଶ୍ୱାସକୁ ମୁଁ ପ୍ରଶଂସା କରୁଛି। ଦେଖ ରଘୁ, ଏମିତି କିଛି କାମ ଥାଏ ଯାହାକି ପ୍ରଥମ ପ୍ରଥମ କରିବାକୁ ବହୁତ କଷ୍ଟ ହୋଇଥାଏ। ଏଇ ଯେମିତିକି ଫସଲ ବୀମା ଯୋଜନାରେ ପଞ୍ଜୀକୃତ କରିବା ବା ଚାଷର ପଦ୍ଧତିରେ ପରିବର୍ତ୍ତନ ଆଣିବା। କିନ୍ତୁ ଗୋଟିଏ କଥା ମନେ ରଖିବ, ମୂଳ ଲକ୍ଷ୍ୟ ରଖିବ, କୌଣସି ଜିନିଷକୁ ହାସଲ କରିବାକୁ ହେଲେ ମନରେ ଇଚ୍ଛାଶକ୍ତି ଥିବା ଦରକାର। ଜୀବନରେ ସଫଳତା ପାଇବାକୁ ହେଲେ ଏହାକୁ ଆପଣେଇବା ନିହାତି ଆବଶ୍ୟକ। ଶୁଣ, ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ, ଯଦି ମୋର ବିଶ୍ୱାସ ଅଛି ଯେ ମୁଁ ଏହା କରିପାରିବି, ହୁଏତ ପ୍ରଥମେ ଏଥିରେ ମୁଁ କୃତକାର୍ଯ୍ୟ ନ ହୋଇପାରେ, କିନ୍ତୁ ଏହାକୁ କରିବାର ଦକ୍ଷତା ମୁଁ ନିଶ୍ଚୟ ହାସଲ କରିବି। ଠିକ୍ ଅଛି ରଘୁ, ଏବେ ତୁମେ ଜିତୁ କହିଥିବା ସବୁ କଥାଗୁଡ଼ିକୁ ପୁନରାବୃତ୍ତି କର ଏବଂ ସେଗୁଡ଼ିକୁ ମୋ କଥା ସହିତ ମିଶେଇକି ଦେଖ। ମ୍ୟାଡ଼ାମ, ଆପଣଙ୍କ କଥାଗୁଡ଼ାକ ଭାରି ମନଛୁଆଁ ଲାଗୁଛି, ବେଳେବେଳେ ଜଟିଳ କଥାଗୁଡ଼ାକ ମୁଣ୍ଡ ଭିତରେ ପଶେ ନା, ହେଲେ ଆପଣଙ୍କ ପରାମର୍ଶ ମାନି ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ସତ ବାଧାବିଘ୍ନ ସତ୍ତ୍ୱେ ମୁଁ କାମରେ ଆଗେଇବି ମ୍ୟାଡ଼ାମ। ମ୍ୟାଡ଼ାମ, କୃଷକଙ୍କ ଉତ୍ସାହ ପାଇଁ ଆପଣଙ୍କ ପରି ଲୋକଙ୍କ ପରାମର୍ଶ ଆମକୁ ନିହାତି ଦରକାର, ଆଉ ମୁଁ ଏଥିରେ ଏକମତ ଯେ ଆପଣଙ୍କ ପରି ଲୋକଙ୍କ ସାହାଯ୍ୟ ଯଦି ଆମ ପାଖରେ ଥିବ, ଆମେ ନିଶ୍ଚୟ ଲକ୍ଷ୍ୟ ହାସଲ କରିପାରିବୁ। କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ ଦୃଢ଼ ଭାବରେ ମନକୁ ସ୍ଥିର କରିବାକୁ ପଡ଼ିବ, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବା। ଅନ୍ୟ ଏକ ଗାଁର ମୋର ଜଣେ ମଉସା ପାଣିପାଗ ଯୋଗୁଁ ଫସଲ ହାନିର ସମ୍ମୁଖୀନ ହୋଇ ସେ ବଡ଼ ଚିନ୍ତିତ ଥିଲେ। ସେ ସବୁବେଳେ ଭାବୁଥିଲା ଯେ ଏହା ତା ପାଇଁ ପ୍ରଯୁଜ୍ୟ ନୁହଁ, ଆଉ ତା ପାଇଁ ଏହା ଭଲ ହେବନି। ମୁଁ କିଛି ଦିନ ତଳେ ତାକୁ ଭେଟିଥିଲି, ଏବେ ସେ ବୁଝିବା ଆଉ ଜାଣିବା ପାଇଁ ଆଗ୍ରହୀ। ତାର ଏପରି ପରିବର୍ତ୍ତନ ବିଷୟରେ ପଚାରିବାରୁ ସେ କହିଲା, ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଯେତିକି ହେଲାଣି, ତାପରେ ଆପଣଙ୍କର ଯଦି ଶୀତ ଦରକାର ପଡ଼େ ହେଉଛି, ଶୀତ ଚାଲିଛି ତ ଚାଲିଛି, ବସନ୍ତ ଆସିଲା ବେଳକୁ ଲେଟ୍ ହେଉଛି, ସବୁ ପ୍ରାକୃତିକ ବର୍ତ୍ତମାନ ପରିବେଶ ସବୁ ବଦଳିଗଲାଣି, ଯାହାଦ୍ୱାରା କି ଚାଷୀ ଯାହା ଚାହୁଁଛି ଯେଉଁ ସିଜିନ୍ରେ ଯାହା କରିବା ପାଇଁ ସେ ହେଉନି। ତାପରେ ପ୍ରାକୃତିକ ବିପର୍ଯ୍ୟୟ ଏମିତି ଘାଟା କରୁଛି, ଫସଲ ଉତ୍ପାଦନ କରିସାରିଲା ପରେ ଶେଷକୁ ଚାଲିଯାଉଛି। ଆପଣ ଦେଖନ୍ତୁ, ରିସେଣ୍ଟଲି ଏଇ ଯେଉଁଗୁଡ଼ାକ ହେଲା, ବର୍ତ୍ତମାନ ଶହ ଶହ ଏକର ଜମି ଧାନ କରିଥିଲା, ମୋର 4 ଏକର ଜମି କାଟିଛି, ଆହୁରି 3 ଏକର ଜମି, 2 ଏକର 2.5 ଏକର ଜମି ଅଛି, ତା'ମାନେ ମୋର 75,000 ଏକରକୁ ଲସ୍ ହୋଇଗଲା। ସେ ବାବଦରେ ମୁଁ ତାଙ୍କୁ ଇନ୍ସ୍ୟୋର୍ କରିବା ପାଇଁ ପ୍ରଥମ କହିଥିଲି, ସେ କହିଲେ ରବି ଋତୁରେ ହେଉନି। ତା'ପରେ ଇନ୍ସ୍ୟୋର୍ କରିବା ପାଇଁ ଆମର କୋଅପରେଟିଭ୍ ଲୋନ୍ ହେଉଛି, ମୋର 5 ଏକର ଜମି ଦେଇଛି, କିନ୍ତୁ ହଇରାଜ ମୋତେ 1 ଏକର ଜମିର ଲୋନ୍ ଦେଇଛନ୍ତି। ସେଇ 1 ଏକର ଜମି ଉପରେ ସେ ଯେଉଁ ଆମର ରିସେଣ୍ଟଲି ଗଲା ଗୋଟେ ଇଏରେ 40% ହେଲା, ମୋର 4 ଏକର ଜମି ଗଲା ବାତ୍ୟାରେ ଗଲା, କିନ୍ତୁ ମୁଁ 1 ଏକର ଜମିରେ ପାଇଲି। ତ ଆମେ ଚାହୁଁଛୁ ସବୁ ଜମି ଇନ୍ସ୍ୟୋର୍ କଭରେଜ୍ ହେଉ, ଯାହାଦ୍ୱାରା କି ଚାଷୀ କିଛିଟା ହେଲେ ପାଇବ। ରଘୁ, ତୁମେ ତୁମର ସାଙ୍ଗମାନଙ୍କଠାରୁ ଏମିତି ଭଲ ଭଲ ଉଦାହରଣ ସବୁ ନିଅ, ଇଏ ତ ଅନ୍ୟ କୃଷକମାନଙ୍କ ପାଇଁ ପ୍ରେରଣାଦାୟକ। ମ୍ୟାଡ଼ାମ, ମୋତେ ଶେଷ ଥର ପାଇଁ ଏହି ଯୋଜନା ବିଷୟରେ ଉଦାହରଣ ଦେଇକି ବୁଝାଇ ଦିଅ। ନିଶ୍ଚୟ ନିଶ୍ଚୟ ବୁଝାଇଦେବି। ଆଚ୍ଛା ରଘୁ, ତୁମର 1 ଏକର ଜମି ଅଛି ନା? ହଁ ଆଜ୍ଞା। ଯଦି ତୁମେ ଖରିଫ ଋତୁରେ ଧାନ ଚାଷ କରିବ, ତେବେ 1 ଏକର ପିଛା 14 କ୍ୱିଣ୍ଟାଲ ଧାନ ପାଇବ ଏବଂ 1 କ୍ୱିଣ୍ଟାଲ ପିଛା 1500 ଟଙ୍କା ପାଇବ। ତୁମେ ଭାବିନିଅ, ଯଦି ତୁମେ ଜମି ପ୍ରସ୍ତୁତିରେ 2500 ଟଙ୍କା ଖର୍ଚ୍ଚ କରୁଛ, ତା ସହିତ ସାର କିଣାରେ 7500 ଟଙ୍କା ଖର୍ଚ୍ଚ କରିବ ଏବଂ ଅମଳ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାର୍ଚ୍ଚରେ 2000 ଟଙ୍କା ଖର୍ଚ୍ଚ କରିବ, କିନ୍ତୁ ଫସଲ ବୀମା ଯୋଜନାରେ ଯଦି ପଞ୍ଜୀକୃତ କରିକି ତୁମେମାନେ 400 ଟଙ୍କା ପ୍ରିମିୟମ ଦେବ, ତେବେ କ୍ଷତିପୂରଣ ବାବଦ କେତେ ଟଙ୍କା ପାଇବ ଜାଣିଛ? କେତେ? 20,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବ।
ପ୍ରଥମ ଉଦାହରଣ ହେଉଛି, ଧରିନିଅ ତୁମେ ଧାନ ରୁଆ ପାଇଁ ଜମି ପ୍ରସ୍ତୁତ କଲ, କିନ୍ତୁ ମରୁଡ଼ି ଯୋଗୁଁ ଚାରା ରୋପଣ କରିପାରିଲ ନାହିଁ। ତୁମେ ଜମି ପ୍ରସ୍ତୁତି ପାଇଁ 2500 ଟଙ୍କା ଖର୍ଚ୍ଚ କରିଛ। ପ୍ରଥମରେ ଯଦି ତୁମେ ବୀମା ପଞ୍ଜୀକରଣ କରିନାହ, ତେବେ ତୁମେ 2500 ଟଙ୍କା କ୍ଷତି ସହିବ। ଆଉ ଦ୍ୱିତୀୟରେ ଯଦି ତୁମେ ବୀମା ପାଇଁ ପଞ୍ଜୀକରଣ କରିଛ ଆଉ ଗ୍ରାମ ପଞ୍ଚାୟତ କ୍ଷତି ବେଳର ଘୋଷଣା କଲା, ତେବେ ବୀମା କମ୍ପାନୀ ତୁମକୁ ଶତକଡ଼ା 25% କ୍ଷତିପୂରଣ ଦେବ, ମାନେ 5000 ଟଙ୍କା ଦେବ। ରୁଆ ପୋତା ନ କରିବା ସତ୍ତ୍ୱେ ମଧ୍ୟ ଯେହେତୁ ତୁମେ ବୀମା ପାଇଁ ପଞ୍ଜୀକରଣ କରିଛ, ଏଣୁ ତୁମେ ସିଧା 2100 ଟଙ୍କା ଲାଭ କଲ, ଯାହାକି 2500 ଟଙ୍କା ଜମି ପ୍ରସ୍ତୁତି ଆଉ 400 ଟଙ୍କା ବୀମା ପ୍ରିମିୟମକୁ ଛାଡ଼ି 5000 ଟଙ୍କା କ୍ଷତିପୂରଣ ହିସାବରେ। କିମ୍ବା ଯଦି ତୁମେ ବୀମା ପାଇଁ ପଞ୍ଜୀକରଣ କରିଛ ଆଉ ଗ୍ରାମ ପଞ୍ଚାୟତ କ୍ଷତି ନ ହେବା ଘୋଷଣା କଲା, ଏପରିସ୍ଥଳେ ତୁମେ ଫସଲର ବୀମା କରିଥିଲେ ମଧ୍ୟ ଏବଂ କ୍ଷତି ହୋଇଥିଲେ ମଧ୍ୟ ତୁମେ କୌଣସି କ୍ଷତିପୂରଣ ପାଇପାରିବ ନାହିଁ। ଏମିତିରେ ତୁମେ ଫସଲରୁ କିଛି ବି ଉପାର୍ଜନ କଲ ନାହିଁ, ବରଂ 2900 ଟଙ୍କା କ୍ଷତି ସହିଲ, ଯେଉଁଥିରେ ଅଛି 2500 ଟଙ୍କା ଜମି ପ୍ରସ୍ତୁତି ପାଇଁ ଓ 400 ଟଙ୍କା ବୀମା କିସ୍ତି ପାଇଁ। ତୁମେମାନେ ପ୍ରଥମ ଉଦାହରଣ ବୁଝିପାରିଲ ତ? ଆଜ୍ଞା। ତାହେଲେ ଆସ ଦ୍ୱିତୀୟ ଉଦାହରଣ ବୁଝିବା। ଯଦି ତୁମେ ଫସଲ ବୀମାରେ ପଞ୍ଜୀକରଣ କରିଛ ଆଉ ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ ବୋଲି ବିଜ୍ଞପିତ ହେଲା, ତାମାନେ ତୁମେ 14 କ୍ୱିଣ୍ଟାଲ ଜାଗାରେ 7 କ୍ୱିଣ୍ଟାଲ ପାଇପାରିବ। ତୁମେ ଚାଷ ପାଇଁ 12000 ଟଙ୍କା ଖର୍ଚ୍ଚ କରିଛ, ଯେଉଁଥିରେ ଅଛି ଜମି ପ୍ରସ୍ତୁତି ପାଇଁ 2500 ଟଙ୍କା ଆଉ ସାର ଏବଂ ଅନ୍ୟ ଖର୍ଚ୍ଚ ପାଇଁ 7500 ଟଙ୍କା ଆଉ ଅମଳ ପାଇଁ 2000 ଟଙ୍କା। 1500 ଟଙ୍କା କ୍ୱିଣ୍ଟାଲ ହିସାବରେ 7 କ୍ୱିଣ୍ଟାଲରେ ତୁମେ ପାଇବ 10500 ଟଙ୍କା। ଯଦି ତୁମେ ବୀମା ପାଇଁ ପଞ୍ଜୀକରଣ କରିନାହ, ସେ କ୍ଷେତ୍ରରେ ତୁମର ଫସଲର ମୂଲ୍ୟ ହେଲା 10500 ଟଙ୍କା, କିନ୍ତୁ ଚାଷ ପାଇଁ ଖର୍ଚ୍ଚ କରିଛ ତୁମେ 12000 ଟଙ୍କା। ଏମିତିରେ ତୁମେ 1500 ଟଙ୍କାର କ୍ଷତି ସହିଲ। ଯଦି ତୁମେ ଫସଲ ବୀମାରେ ପଞ୍ଜୀକରଣ କରିଛ ଆଉ ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ ବୋଲି ବିଜ୍ଞପିତ ହେଲା, ସେପରି ସ୍ଥଳେ ତୁମର ଚାଷ ପାଇଁ ମୋଟ ଖର୍ଚ୍ଚ ହେଲା 12400 ଟଙ୍କା। 12000 ଟଙ୍କା ତୁମର ଚାଷ ଖର୍ଚ୍ଚ ଆଉ 400 ଟଙ୍କା ବୀମା ପ୍ରିମିୟମ, ଆଉ ତୁମେ ଫସଲରୁ ପାଇଲ 7 କ୍ୱିଣ୍ଟାଲରେ 10500 ଟଙ୍କା। ଯେହେତୁ ତୁମେ ବୀମା କରିଛ, ଏଣୁ 50% କ୍ଷତିପୂରଣ, ମାନେ ଫସଲ ହାନିର 50% ହିସାବରେ 10000 ଟଙ୍କା ପାଇବ। ଏମିତିରେ ତୁମର ମୋଟ ଉପାର୍ଜନ ହେଲା 20500 ଟଙ୍କା। 10000 ଟଙ୍କା ବୀମାର କ୍ଷତିପୂରଣ ଏବଂ 10500 ଟଙ୍କା ଫସଲର ମୂଲ୍ୟ, ମୋଟ ଉପାର୍ଜନ 20500 ଟଙ୍କାରୁ ଚାଷ ଖର୍ଚ୍ଚ 12400 ଟଙ୍କା ବାଦ ଦେଲେ ତୁମର ଲାଭ ହେଲା 8100 ଟଙ୍କା। ଯଦି ତୁମେ ବୀମା ପାଇଁ ପଞ୍ଜୀକରଣ କରିଛ ଆଉ ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ ବୋଲି ବିଜ୍ଞପିତ ହେଲା ନାହିଁ, ତେବେ ତୁମେ ଫସଲର ବୀମା କରିଥିଲେ ମଧ୍ୟ ଏବଂ 50% ଫସଲ ନଷ୍ଟ ହୋଇଥିଲେ ମଧ୍ୟ ତୁମେ କୌଣସି କ୍ଷତିପୂରଣ ପାଇପାରିବ ନାହିଁ। ଏଣୁ ତୁମର ମୋଟ ଫସଲ ମୂଲ୍ୟ ହେଲା 10500 ଟଙ୍କା ଆଉ ତୁମେ ଖର୍ଚ୍ଚ କରିଛ 12400 ଟଙ୍କା, ମାନେ 12000 ଟଙ୍କା ଫସଲ ପାଇଁ ଆଉ 400 ଟଙ୍କା ବୀମା ପ୍ରିମିୟମ ପାଇଁ। ଏମିତିରେ ତୁମ ମୋଟ କ୍ଷତି ହେଲା 1900 ଟଙ୍କା, ମାନେ ଫସଲ ପାଇଁ ଖର୍ଚ୍ଚ 12400ରୁ ତୁମେ ପାଇଥିବା ମୂଲ୍ୟ 10500 ଟଙ୍କା ବାଦ କଲେ। ଯଦି ତୁମେ ବୀମା ପାଇଁ ପଞ୍ଜୀକରଣ କରିଛ ଆଉ ତୁମର କୌଣସି କ୍ଷତି ହେଇନି, ଅଥଚ ଗ୍ରାମ ପଞ୍ଚାୟତ 50% କ୍ଷତିଗ୍ରସ୍ତ ବୋଲି ବିଜ୍ଞପିତ ହେଲା, ଏମିତିରେ ତୁମେ 50% କ୍ଷତି ହିସାବରେ 10000 ଟଙ୍କା କ୍ଷତିପୂରଣ ପାଇଲ, ଯେତେବେଳେ କି ତୁମର ଫସଲ ଆଦୌ କ୍ଷତି ହୋଇନାହିଁ। ଏଣୁ ତୁମେ କ୍ୱିଣ୍ଟାଲ ପିଛା 1500 ଟଙ୍କା ହିସାବରେ 14 କ୍ୱିଣ୍ଟାଲ ବିକ୍ରି କରି 21000 ଟଙ୍କା ଫସଲରୁ ପାଇଲ। ଏମିତିରେ ତୁମର ମୋଟ ଉପାର୍ଜନ ହେବ 31000 ଟଙ୍କା, ମାନେ ଫସଲ ବିକ୍ରିରୁ 21000 ଟଙ୍କା ଏବଂ ବୀମା କ୍ଷତିପୂରଣ ବାବଦରେ 10000 ଟଙ୍କା। ଏଣୁ ତୁମର ମୋଟ ଲାଭ ହେଲା 18600 ଟଙ୍କା, ମାନେ ମୋଟ ଉପାର୍ଜନ 31000 ଟଙ୍କାରୁ ଚାଷ ଖର୍ଚ୍ଚ 12400 ବାଦ ଦେଇଦେଲେ। ଏଥର ଗ୍ରାଫକୁ ଦେଖ, କୌଣସି ପାଣିପାଗ ଜନିତ କ୍ଷତି ନ ହୋଇ ତୁମେ ବିନା ବୀମାରେ ଅଧିକ ଟଙ୍କା ପାଇଲ।
ଯଦି ତୁମେ ରୁଆପୋତା କରିବାରେ ଅସମର୍ଥ ହେଲ ଆଉ ତୁମ ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ ବୋଲି ବିଜ୍ଞପିତ ହେଲା, ତେବେ ବୀମା ଅନ୍ତର୍ଗତ ଅଧିକ ଅର୍ଥ ତୁମେ ପାଇଲ। କିନ୍ତୁ ଯଦି ତୁମ ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ ବୋଲି ବିଜ୍ଞପିତ ହେଲା ନାହିଁ, ତେବେ ତୁମେ ବୀମା ଅନ୍ତର୍ଗତ ଅଧିକ କ୍ଷତି ସହିବ। ଯେତେବେଳେ ତୁମେ ପଚାଶ ଭାଗ କ୍ଷତି ସହିଛ ଆଉ ତୁମ ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ ବୋଲି ବିଜ୍ଞପିତ ହେଲା, ତେବେ ତୁମେ ବୀମା ଅନ୍ତର୍ଗତ ଅଧିକ ଲାଭ ପାଇଲ। କିନ୍ତୁ ଯଦି ତୁମ ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ ବୋଲି ବିଜ୍ଞପିତ ହେଲା ନାହିଁ, ତେବେ ତୁମେ ବୀମା ଅନ୍ତର୍ଗତ ଅଧିକ କ୍ଷତି ସହିବ। ମ୍ୟାଡ଼ାମ, ବିଭିନ୍ନ ଧାନ କିସମ ବିଷୟରେ ପଚାରିବାକୁ ଚାହୁଁଥିଲି। ହଁ, ଶୀଘ୍ର ପଚାର। ମ୍ୟାଡ଼ାମ, ଏ ଯେଉଁ ଗତଥର ଇରି ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ହଁ ହଁ, ସେଥିରେ ମରୁଡ଼ି ଆଉ ବନ୍ୟା ସହିପାରୁଥିବା ଧାନ କିସମ ବିଷୟରେ ଆଲୋଚନା କରାଯାଇଥିଲା। ହଁ, ସେଥିରେ ମୋ ସାଙ୍ଗ ଯୋଗ ଦେଇଥିଲେ। ଆଚ୍ଛା, ମୁଁ ଯାଇପାରିନଥିଲି। ଆଚ୍ଛା, ସେ ବିଷୟରେ ମୋତେ ଟିକେ ବୁଝେଇ ଦିଅନ୍ତୁ ମ୍ୟାଡ଼ାମ। ନିଶ୍ଚୟ ନିଶ୍ଚୟ କହିବି। ମୁଁ ବି ଜାଣିଛି ଏଇ ମରୁଡ଼ିରେ ତୁମର ଫସଲ ବହୁତ କ୍ଷତି ହୋଇଛି। ଯଦି ମରୁଡ଼ି ସହିପାରୁଥିବା ଧାନର ବିଭିନ୍ନ କିସମର ଚାଷ କରିବ, ସ୍ୱଳ୍ପ ମରୁଡ଼ି ସତ୍ତ୍ୱେ ତୁମେ କିଛି ନା କିଛି ଅମଳ ପାଇପାରିବ। IRRIର ଧାନ ଗବେଷକମାନେ ବିଭିନ୍ନ କିସମର ଧାନ ଯେମିତିକି ସହଭାଗୀ ଧାନ DRR 44 ମାନେ DRR 44 ଧାନ ବିକଶିତ କରିଛନ୍ତି। ଧାନ ଗଛରେ ଫୁଲ ବାହାରିବା ଏବଂ ଭଣ୍ଡା ବାହାରିବା ସମୟରେ ଯଦି 10-12 ଦିନ ଭିତରେ ଘରେ ବି ବର୍ଷା ନ ହୁଏ, ତେବେ ମନେରଖ ଏହି ପରିସ୍ଥିତିକୁ ଏ ଧାନ ସହ୍ୟ କରିନେବ। ଆଚ୍ଛା, ଏହି କିସମଗୁଡ଼ିକୁ ଓଡ଼ିଶା ସରକାର ଏବେ ପ୍ରୋତ୍ସାହିତ କରୁଛନ୍ତି। ମନେରଖ, ମରୁଡ଼ି ସହ୍ୟ କରିପାରୁଥିବା ଧାନ କିସମର ହାରାହାରି ଉତ୍ପାଦନ ସ୍ୱଳ୍ପ ମରୁଡ଼ିର ଅନ୍ୟ କିସମର ଧାନ ତୁଳନାରେ 4-5 କ୍ୱିଣ୍ଟାଲ ଏକର ପିଛା ଅଧିକ ଅମଳ ଦେଇଥାଏ। ଆଚ୍ଛା ମ୍ୟାଡ଼ାମ, ବର୍ଷା ଋତୁରେ ବନ୍ୟା ତଳିଆ ଅଞ୍ଚଳ ପାଇଁ ଅନୁକୂଳ ଧାନର କୌଣସି କିସମ ଅଛି କି? ହଁ ଜିତୁ, ଇରି ବନ୍ୟା ସହ୍ୟ କରିପାରୁଥିବା ଧାନ କିସମ ବିକଶିତ କରିଛି, ଯାହା ତଳିଆ ଅଞ୍ଚଳ ପାଇଁ ଉପଯୁକ୍ତ। ଆଉ ସେସବୁ ହେଲା ସ୍ୱର୍ଣ୍ଣ sub-1, ବୀଣା 11, CR 1009 sub-1। ଏହିସବୁ ଧାନ ଲଗାତାର 14 ଦିନ ଯାଏ ଯଦି ପାଣିରେ ବୁଡ଼ି ରହେ, ସ୍ୱଳ୍ପ ବନ୍ୟାରେ ଏହି କିସମର ଧାନ ଅନ୍ୟ କିସମର ଧାନ ଅପେକ୍ଷା ଏକର ପିଛା 8 କ୍ୱିଣ୍ଟାଲ ଅମଳ ଅଧିକ ଦେଇଥାଏ। ଅଳ୍ପ ପ୍ରଭାବିତ ବନ୍ୟାରେ ଏଗୁଡ଼ିକର ହାରାହାରି ଅମଳ ଏକର ପିଛା 20 କ୍ୱିଣ୍ଟାଲ ହୋଇଥାଏ। ବନ୍ୟା ଆଉ ମରୁଡ଼ି ସହ୍ୟ କରୁଥିବା ବିଭିନ୍ନ କିସମର ଧାନ ଯାହାକି ଓଡ଼ିଶା ପାଇଁ ଉପଯୁକ୍ତ, ତା ଉପରେ ଗୋଟେ ଲିଫ୍ଲେଟ୍ ଦେଉଛି, ଯେଉଁଥିରେ ପ୍ରତ୍ୟେକ ଧାନର କିସମ ଏବଂ ଅମଳ ହେବାର ଅବଧି ବିଷୟରେ ଟିକ୍ନିକ୍ ଭାବରେ ଲେଖାଯାଇଛି। ଆଚ୍ଛା ମ୍ୟାଡ଼ାମ, ଧାନ କିସମର ମୂଲ୍ୟ ଅଧିକ ହୋଇଥିବ ନା? ନା ଜିତୁ, ଏହି କିସମର ଦାମ ମାତ୍ର 30 ଟଙ୍କା କିଲୋଗ୍ରାମ ପ୍ରତି, ଯାହାକି ତୁମେ କିଣୁଥିବା ଅନ୍ୟ କିସମର ଦର ସହିତ ସମାନ। ଓଡ଼ିଶା ସରକାର ମରୁଡ଼ି ଓ ବନ୍ୟାର ମୁକାବିଲା ପାଇଁ ଏହି କିସମକୁ ବ୍ୟବହାର କରିବା ପାଇଁ କୃଷକମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଏହିସବୁ କିସମକୁ ତୁମେମାନେ ଓଡ଼ିଶା ସରକାରଙ୍କ ମଞ୍ଜି ଯୋଗାଣ ସଂସ୍ଥା ବା ବେସରକାରୀ ଡିଲରମାନଙ୍କ ଠାରୁ ପାଇପାରିବ, କିନ୍ତୁ ଏହାର ଦରଦାମ ଉପରେ ମୁଁ ନିଶ୍ଚିତ ନୁହେଁ। ନାଁ ହେଉଛି ବାସନ୍ତୀ ମାଙ୍କୁଡ଼, ଗାଁ ହେଉଛି ଗଣନାଥପୁର, ବ୍ଲକ ହେଉଛି ପଞ୍ଚାୟତ ଗୁଳାରିପଦର, ବ୍ଲକ ହେଉଛି ଭନବାନା, ଜିଲ୍ଲା ହେଉଛି କଳାହାଣ୍ଡି। ଇରି ସାର୍ ମାନେ ଆସିଲେ ଆମକୁ ଧାନ ବିଷୟରେ ବୁଝେଇଲେ, ଆମର ତ ଭଲ ହୋଇଥିଲା ବୋଲିକି ଆମେ ଅନ୍ୟ ଲୋକ ମଧ୍ୟ ବିହନ ଦେଇଛୁ, ଆଉ ବହୁତ ଲୋକ ବୁଝେଇଛୁ କରିଛନ୍ତି ମଧ୍ୟ ବହୁତ ଲୋକ। ଆଜ୍ଞା, ଆମେ 2 ବର୍ଷ ହେଲା ଧାନ କରୁଛୁ, ଧାନ ଚାଷ ଭଲ ହେଉଛି, ଫଦର ମାତ୍ର ଭଲ ପାଉଛୁ ଆମେ, କମ୍ ପାଣିରେ କମ୍ ତାସରେ ଇଏ ଖତ ସାର ମଧ୍ୟ ପାଉଛୁ, ପୋକ ଫୋକ କିଛି ଖାଉନି, ଫସଲଟା ଆମର ଭଲ ହେଉଛି। 2-3 ବର୍ଷ ତଳେ ଇରିର କର୍ମକର୍ତ୍ତାମାନେ ଆମ ଗାଁକୁ ଆସିଥିଲେ, ମିଟିଂ କରିଥିଲେ, ମିଟିଂରେ କହିଥିଲେ ଯେ ବନ୍ୟା ସହଣୀ ଶକ୍ତି ଧାନ ସ୍ୱର୍ଣ୍ଣ ସବୁଆନେ କରନ୍ତୁ ବା କିଛି ଧାନ ଦେଇଥିଲେ କରିବା ପାଇଁ, ଆମେ ସେଇଠାରୁ ମାନେ ସ୍ୱର୍ଣ୍ଣ ସବୁଆନେ ଧାନ କରୁଛୁ। ଏ ଧାନଟା ଯେତେବେଳେ ବୁଡ଼ିଲା, ବୁଡ଼ିଲା ପରେ ଆମେ ଜାଣିଲୁ ଯେ 7-8 ଦିନ ପରେ ଧାନଟା ଠିକ୍ ଅଛି, ତେଣୁ ଆମେ ଜାଣିଲୁ ସ୍ୱର୍ଣ୍ଣ ସୋପାନ ଧାନ ପାଣି ସହିବା ଗୁଣ ଅଛି। ମ୍ୟାଡ଼ାମ, ଫସଲ ବୀମା ବିଷୟରେ ବହୁତ କଥା ଜାଣିଲି, ଧାନର କିସମ ବିଷୟରେ ଜାଣିଲି, ଆପଣ ମୋତେ ଏମିତି ବୁଝେଇଲେ ଯେ ସବୁକିଛି କରିବାର ଆତ୍ମବିଶ୍ୱାସ ମୋ ମନ ଭିତରେ ଜାଗି ଉଠିଛି, ମୋତେ ଲାଗୁଛି ମୁଁ ଯେମିତି ଜିତି ଯାଇଛି। ବହୁତ ଭଲ କଥା ରଘୁ, ତାହେଲେ ଠିକ୍ ଅଛି, ଏବେ ତ ସମୟ ହେଲାଣି ମୋତେ ଏବେ ପ୍ରଶିକ୍ଷଣ ଦେବା ପାଇଁ କ୍ଲାସ୍କୁ ଯିବା ପାଇଁ। ହଁ ହଉ ମ୍ୟାଡ଼ାମ, ଆପଣ ଯାଆନ୍ତୁ।
ଆସୁଛି। ଆଜ୍ଞା ନମସ୍କାର। ନମସ୍କାର। ଚାଷୀଙ୍କ ଭରସା ଚାଷୀଙ୍କ କୋଇଲାଣ ଚାଷୀଙ୍କ ଭରସା ଚାଷୀଙ୍କ କୋଇଲାଣ ଧାନ ଧନ ଆଉ ସୁଖଦ ଭବିଷ୍ୟ ରକ୍ଷା କରେ ସୁରକ୍ଷା କରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ।